ବାବାଙ୍କର ଏବେ କ୍ଷୀରାଭିଷେକ ନୀତି ଜାରି ରହିବ, ତେଣୁକରି ଆମ ମନ୍ଦିରରେ ଯିଏ ପରୀକ୍ଷା ତାଙ୍କେ ଏବେ ଏବେ ଏଇ ସମୟରେ ଆସିବେ, କ୍ଷୀରାଭିଷେକ ଆରମ୍ଭ ହବ। ଯେମିତି ଆମର ଠାକୁର ଜଳ ଦିଆ ହେଲେ ସ୍ନାନ କରିବେ। ଏଇଥିଲା ଆମର ଶ୍ରୀ ଶ୍ରୀ ଲଡ଼କେଶ ମହେଶଙ୍କ ପବିତ୍ର ପୀଠ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ଲାଇକ୍ କରିବେ, ଶେୟାର କରିବେ ଏବଂ ସବସ୍କ୍ରାଇବ୍ ବି କରିବେ।